ସକାଳୁ ସକାଳୁ ଭକ୍ତଙ୍କର ଧୀରେ ଧୀରେ ଭିଡ଼ ଲାଗୁଛି ବର୍ଷା ଭିତରେ। ବଡ଼ଦାଣ୍ଡ ଭିତରେ ଯଦିଓ ବର୍ତ୍ତମାନ ସୁଦ୍ଧା ଖାଁ ଖାଁ, କିନ୍ତୁ କିଏ ଛତା ଧରିଛି ତ କିଏ ଜରି ମୁଣ୍ଡରେ ପକେଇ ଦର୍ଶନ କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କର ସେ ଦୃଶ୍ୟକୁ। ରଥଯାତ୍ରାକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ଯେହେତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦେଖିବେ ଭକ୍ତମାନେ। ଦେଶ ବିଦେଶ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଗହଳି ଚହଳି ଲାଗିଥିବା ବେଳେ କୋଉଭଳି ଭାବରେ ଭକ୍ତମାନେ ଦେଖୁଥିବେ ବଡ଼ଦାଣ୍ଡର ଇଏ ଯୋଉ ଦୃଶ୍ୟ, ଗୋଟେ ପଟେ ଛତାମୟ ଆମେ କହିପାରିବା। ଯୋଉ ଭକ୍ତମାନେ ଆସୁଛନ୍ତି, କିଏ ମୁଣ୍ଡରେ ଛତା ତ କିଏ ଜରି ପକେଇଛନ୍ତି, କାରଣ ଗୋଟିଏ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ, ଯେତେ କଷ୍ଟ ହଉନା କାହିଁ ପ୍ରଭୁଙ୍କୁ ଦର୍ଶନ କରିବା। ଆଜ୍ଞା, କୋଉଠୁ ଆସିଛନ୍ତି? କଣ ରହିଛି ମନରେ? ବ୍ରହ୍ମପୁର କନିଷିରୁ ଆସିଛୁ। ଭାରି ବର୍ଷା, ଭାରି ବର୍ଷା, ରାତି ଯାହା ବର୍ଷା। ଷ୍ଟେସନରେ ଯୋଉ ଥିଲୁ। ଆଜ୍ଞା, ଏବେ ଦର୍ଶନ, ଯାହା ବର୍ଷା ବି ହଉ। ଦର୍ଶନ କରିବୁ ଆଜ୍ଞା, ବର୍ଷା ହେଲେ ବି ଦର୍ଶନ କରିବୁ ଆଜ୍ଞା। ଆସିଛୁ ଯେତେବେଳେ ଦର୍ଶନ କରି ଯିବୁ ଆଉ। ଆଉ ଗୋଟେ ପଟେ ଦେଖୁଥିବେ ବର୍ତ୍ତମାନ ମୋ ପଛପଟର ଦୃଶ୍ୟ ବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ଚାହିଁବି। ଆଉ କେଇଟା ଦୂରର ଦେଖୁଥିବେ ମହାପ୍ରଭୁଙ୍କର ସେ ତିନି ରଥ ବଡ଼ଦାଣ୍ଡର ସିଂହଦ୍ୱାର ସାମ୍ନାରେ ରହିଥିବା ବେଳେ ୟାରି ଭିତରେ ଦେଖୁଥିବେ ଭକ୍ତମାନଙ୍କର କଥା। ଗୋଟିଏ ପ୍ରକାର ଆମେ ନେଇପାରିବା କି ଏ ଘଟଣାକୁ ନେଇକି କି ଗୋଟେ ପଟେ ଭକ୍ତମାନଙ୍କର ମନ ଭିତରେ ଉତ୍କଣ୍ଠା ଭରି ରହିଛି, କୋଉଭଳି ଭାବରେ ସେ ପବିତ୍ର ରଥଯାତ୍ରାକୁ ଦର୍ଶନ କରିବେ ଏବଂ ମହାବାହୁଙ୍କୁ ରଥ ଉପରେ ଦର୍ଶନ କରିବି ଗୋଟେ ଆନନ୍ଦ ନେବେ, ଆଶୀର୍ବାଦ ନେବେ। କିନ୍ତୁ ଆହାରି ଭିତରେ ଗୋଟେ ବର୍ଷାକୁ ବି ମଧ୍ୟ ଖାତିର କରୁନାହାନ୍ତି ଲୋକେ। ଅନ୍ୟପଟେ ପ୍ରଶାସନ ତରଫରୁ ମଧ୍ୟ ସଜାଗ ରହୁଛନ୍ତି କୋଉଭଳି ଭାବରେ। ସମସ୍ତେ ବି ମଧ୍ୟ ଆମେ କହିପାରିବା, ଭକ୍ତ ଏବଂ ଭଗବାନଙ୍କର ଯେହେତୁ ଗୋଟେ ଅପୂର୍ବ ମିଳନ ଆଜି ହବ, ମହାପ୍ରଭୁଙ୍କୁ ଦର୍ଶନ କରିବେ କୋଟି କୋଟି ଭକ୍ତ, ତାକୁ ଆଖି ଆଗରେ ରଖି ଅନ୍ୟପଟେ ଦେଖୁଥିବେ ସେଇ ଗୋଟିଏ ଦୃଶ୍ୟ ଆମେ କହିପାରିବା। ଏତେ ବର୍ଷା ରହିଛି, ଏତେ ରାତି ତମାମ ମଧ୍ୟ ବର୍ଷା ରହୁଛି, ଖାତିର କରୁନାହାନ୍ତି ଭକ୍ତ ଗୋଟିଏ ଭିତରେ। ମା, କୋଉଠୁ ଆସିଛନ୍ତି? ମା, କୋଉଠୁ ଆସିଛନ୍ତି? ପ୍ରଭୁଙ୍କୁ ଦର୍ଶନ କରିବା ଆଶା? କରଞ୍ଜାଠାରେ ଆସିଛୁ। ଆଜ୍ଞା, କେତେ ବର୍ଷା ଭିତରେ ବି ରହିଛନ୍ତି? ହଁ, ଆମେ ବାସୁଦେବପୁର ଆଇଛୁ। ଦର୍ଶନ ବର୍ଷାରେ? ଦର୍ଶନ କରିବା ପାଇଁ ଆଇଛୁ। ଏତେ ବର୍ଷା ହଉଛି, କୋଉଠି ଥିଲେ, କେମିତି? ଆମେ ଷ୍ଟେସନରେ ଥିଲୁ। ଦେଖନ୍ତୁ, କିଏ ଷ୍ଟେସନରେ, ଯୋଉଠି ବି ଟିକେ ଯାହାକୁ ସମୟ ମିଳିଛି ମୁଣ୍ଡ ଗୁଞ୍ଜିବା ପାଇଁ, ରାତି ତମାମ କିଏ ବର୍ଷାରେ ଓଦା ହେଇ ମଧ୍ୟ ରହିଛନ୍ତି। କିନ୍ତୁ ସେଇ ଗୋଟିଏ ମନ ଭିତରେ ଉତ୍କଣ୍ଠା ରହିଛି, ଗୋଟିଏ ବିଶ୍ୱାସ ରହିଛି। ସେଇ ଭକ୍ତଙ୍କ ମଧ୍ୟ ଆମେ କହିପାରିବା କି ଖାଁ ଖାଁ ବଡ଼ଦାଣ୍ଡ ଧୀରେ ଧୀରେ ପରିପୂର୍ଣ୍ଣ ହେଉଛି ଏବଂ ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ଲାଗୁଛି। ବଡ଼ଦାଣ୍ଡ ଆଉ କେଇ ସମୟ ଭିତରେ ଦେଖିବେ ଆପଣ ଲୋକାର୍ପଣ ହେଇଯିବ, ଭକ୍ତମାନଙ୍କର ସମାଗମ ହେବେ। ବର୍ଷା ଏବଂ ଭକ୍ତ ଏବଂ ଭଗବାନ, ଇଏ ତିନି ଜଣଙ୍କର ମିଳନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ବି ମଧ୍ୟ ବଡ଼ଦାଣ୍ଡରେ ସୁଅ ଛୁଟୁଛି। ପୁରୀରୁ କ୍ୟାମେରା ପର୍ସନ ଦିନବନ୍ଧୁଙ୍କ ସହ ଅରୁଣୋଦଙ୍କ ରିପୋର୍ଟ, କନକ ନ୍ୟୁଜ୍।